ଆମେ ଯଦି ଚେଷ୍ଟା ଜାରି ରଖିବା କାହିଁକି ତୁମ ଭିତରେ 500-600 ପିଲା ଅଛ ସେ ଭିତରୁ ପ୍ରାୟ 100 କି 150 ପିଲା ଭାଗ ନେଇଛ ତେଣୁ ଭାଗ ଯିଏ ନେଇଛି ସେମାନେ ମଧ୍ୟ ନିଶ୍ଚିତ ଭାବେ ପୁରସ୍କାର ପାଇଁ ବୋଲି ଯୋଗ୍ୟ ହେବା ପାଇଁ ଯାଉଛନ୍ତି ତେଣୁ ସବୁବେଳେ ମୋତେ ଗୋଟେ କଥା ମନେ ପଡ଼େ ଶୁଳବାଣୀ ଭାଇଙ୍କର କଥା ଯେ ପାରିବି ନାହିଁ ବୋଲି କହ ନା ମୁଖେ ହାରିଲି ବେଲି ପରି ଯା ନା ଦୁଃଖେ କଲେ ନିଶ୍ଚୟ ହୋଇବ ଥରକୁ ଥର ଧୀର ପାଣି ଦେଶନେ କାଟେ ପଥର ତେଣୁ ତୁମମାନେ ଯଦି ସେଇ ଜାରି ରଖିବ ତୁମର ସେଇ ଚେଷ୍ଟା ଯଦି ଜାରି ରହିବ ତୁମେ ଦିନ ନା ଦିନେ ନିଶ୍ଚିତ ଭାବେ ମଧ୍ୟ ପୁରସ୍କୃତ ହୋଇପାରିବ ତେଣୁ ମୁଁ ଆଉ ବେଶୀ କିଛି କହୁନି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବା ଯୋଗୁଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ରଖୁଛି ଜୟ ହିନ୍ଦ ଧନ୍ୟବାଦ ସନ୍ତୋଷ ଭାଇ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱବାନ ପ୍ରଧାନ ଶିକ୍ଷକ ଭାବରେ ଖଡ଼କଚଣ୍ଡା ହାଇସ୍କୁଲ ରହିଛନ୍ତି ବାହାଡ଼ା ପଦରେ ବି ଦାୟିତ୍ୱ ରହିଥିଲେ ସୁନ୍ଦର ଭାବରେ ତାଙ୍କର ମୁଖ୍ୟ ବକ୍ତାର ବକ୍ତବ୍ୟକୁ ରଖିଛନ୍ତି ମୁଁ ବହୁତ ମତାୟ କରି ଛାଇରେ ବସନ୍ତି ଟିକେ ଶିକ୍ଷୟିତ୍ରୀମାନେ ଧ୍ୟାନ ଦିଅନ୍ତୁ ପିଲା ସମସ୍ତେ ବସିବା ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଆଗକୁ ନେବା ବର୍ତ୍ତମାନ ଆମେ ଶୁଣିବା ଉପାଧ୍ୟାୟ ପାଇଁ ପୁଣି ତାଳିକାର ସ୍ୱାଗତ କରିବା ଜୋରସୋର ତାଳି ଗୋଷ୍ଠୀ ଅଧିକାରୀ ଭଞ୍ଜନଗର ଏବଂ ବକ୍ତା ରୂପେ ଅଛନ୍ତି ଆମର ଶ୍ରୀ ସନ୍ତୋଷ କୁମାର ଜେନା ପ୍ରଧାନ ଶିକ୍ଷକ ଅଛନ୍ତି ଅନ୍ୟ ସବୁ ଆମର ଶୁଭପାଣି ଭାଇନା ଯିଏକି ସମ୍ପୂର୍ଣ୍ଣ ସଂଯୋଗ କରନ୍ତି ଆଉ ଏ ସ୍କୁଲର ପ୍ରାକ୍ତନ ଶିକ୍ଷକ ପ୍ରଧାନ ଶିକ୍ଷକ ରବିନାରାୟଣ ମହାନ୍ତି ଆମର ସାମ୍ବାଦିକ ଭାଇ ଓ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏହି ସମସ୍ତଙ୍କର ଉପସ୍ଥିତି ସମସ୍ତଙ୍କୁ ଯଥାମାନ୍ୟ ଜଣାଉଛି ତା ସଙ୍ଗେ ସଙ୍ଗେ ଆମର ଉପସ୍ଥିତ ମିଡ଼ିଆ ଭାଇ କାଉନସିଲର ବନ୍ଧୁମାନେ ବିଦ୍ୟାଳୟର ସମସ୍ତ ଶିକ୍ଷା ଶିକ୍ଷୟିତ୍ରୀ ଓ ଅନ୍ୟ ଅଣଶିକ୍ଷୟ କର୍ମଚାରୀ ବନ୍ଧୁ ତଥା ଛାତ୍ରଛାତ୍ରୀ ସମସ୍ତଙ୍କୁ ଯଥାମାନ୍ୟ ଜଣାଇ ଆଜି ବକ୍ତବ୍ୟ ରଖୁଛି ଯେହେତୁ ସମୟ ଅତି କମ୍ କମ୍ ସମୟ ଭିତରେ ମୁଁ ଚୁମ୍ବକ କିଛି କହିଯିବି ଅଧିକ କହିଥାନ୍ତି ତେଣୁ କହିବାକୁ ବହୁତ ଅଛି ସବୁ ସେ କାର୍ଯ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ୁଥିଲା ଏଠି ଏଇ ଯେଉଁ